ଘଟଣାଟା ମୁଁ ତ କିଛି ରାତିରେ ସବୁ ଶୋଇଥିଲି, ମୁଁ ପଳେଇଲି, ମୁଁ ଡ୍ୟୁଟି ସାରି ଗଲି। ସେ ଭାଣିଜୀ ମୋତେ ରାତି 11 ଫୋନ୍ କଲା, ମୁଁ ଡ୍ୟୁଟି ଆସିଲି। ମୁଁ ହଁ ଆସିଲି ନା, ଆଉ ଆସିଲିନି, କେମିତି କହିଲେ ଟାର୍ଡ଼ ହେଇଯାଇଛି, ପଳେଇଲି। ତା'ପରେ ରାତି 2ଟା ସାଢ଼େ 4ଟା ମୋତେ ଫୋନ୍ ଗଲା ଏଠୁ। ମୁଁ କହିଲି କ'ଣ ଏମିତି ଏମିତି କାର୍ତ୍ତିକ ଲିନୁକୁ ହାଣି ଦେଇ ପଳେଇଛି, ମାରିକି ପଳେଇଛି। ମୁଁ ସଡନ୍ ଶୁଣିଲା ଆସୁ, ମୋ ମୃତଦେହ ଦେଖିଲି ପଡ଼ି ପଡ଼ିଛି ଆଉ। ତା'ପରେ ରାତି 4ଟା 4:30 ନେଇକି ମେଡ଼ିକାଲ ନେଲୁ, ମେଡ଼ିକାଲ ପୋଷ୍ଟମର୍ଟମରେ ତାକୁ ଛାଡ଼ିକି ଯାଇଛୁ। ସନ୍ଧ୍ୟା ତ ସେଇ ଗୋଟେ ସନ୍ଧ୍ୟା, ସନ୍ଧ୍ୟା କିଏ ଆଉ ବାହାର ଲୋକେନି, ସନ୍ଧ୍ୟା ସେଇ ଗୋଟିଏ ଲୋକ। ପାରିବାର ଅଛନ୍ତି, ବହୁତ ଦିନ ପାରିବାର ଅଛନ୍ତି, ତା'ର ବହୁତ ଟର୍ଚର୍ କରିଦିଏ, ଆଉ ସେ ବି ଏକ ପ୍ରକାର ସାଇକୋ ପେସେଣ୍ଟ, ସେଇଟା ଆମେ ବି ଅନୁଭବ କରୁଛୁ। ଭଲ ଘରେ ତ ସେ ପଳେଇଥିଲା, ହଁ ଏବେ ସେ ଆସିକିରି ଯେଉଁ ଆମ ଭାଣିଜୀର ଗୋଡ଼ ଭାଙ୍ଗି ଯାଇଛି ପଡ଼ିକିରି, ସେ ଭାଣି ଶୁଣିକିରି ଆସିକିରି ଏଠିକି ଗଲା। ମୁଁ ତ ସେବା କରି ତୁ ଘରକୁ ଚାଲେ, ଆମେ କହିଲୁ ଘରୁ ନେଇପାରୁନି। ଗୋଟେ ସେ କାର୍ତ୍ତିକ ପ୍ରଧାନ ବୋଲି ଗୋଟେ ତା'ର ସ୍ତ୍ରୀକି ମାରିକି ଫେରାର ହେଇଛି, ତ ତା ସ୍ତ୍ରୀକି ସେଇ କେସ୍ରେ ତଦନ୍ତ ଚାଲିଯାଉଛି, ଆଉ ବର୍ତ୍ତମାନ ସେ ଆରେଷ୍ଟ ହେଇନି। ଆମେ ସୋର୍ସ ଲଗେଇଛୁ, ତାକୁ ଇମିଡ଼ିଏଟଲି ଆରେଷ୍ଟ କରି ପାରିବାରିକ କଳ, ତା'ର ତା ସ୍ତ୍ରୀ ସହିତ ଭଲ ରିଲେସନ୍ସିପ୍ ନଥିଲା, ଆଗରୁ ମଧ୍ୟ ସେମାନେ ସେପାରେଟ୍ ହେଇକି ରହୁଥିଲେ। ତା ଧୀରେ ଆସି ଅଳ୍ପ ଦିନ ହେଲା କିଛି ତାକୁ କହିକି ମାନେ ବିଶ୍ୱାସ ଯୋଗେଇ ତା ପାଖରେ ରହୁଥିଲା, ଆଉ ତାକୁ ବି ଟିକିଏ ସସ୍ପେକ୍ଟ ଟାଇପ୍ର କରୁଥିଲା, ଏମିତିଆ କିଛି ତା ପାରିବାରିକ କଳ ନେଇ କରୁଛି।